ମାନେ ଏତେ ଦିନ ସପ୍ତାହ ସାରା ଅଛି କିନ୍ତୁ ସଂକ୍ରାନ୍ତି କି କୌଣସି ପୂଜା ଦେଖିବ ଛୁଟି ବାର ସଣ୍ଡେ ନନଭେଜ ବାରରେ ହିଁ ପଡିବ। ତ ଏଥର ବି ସେଇଆ ହିଁ ହେଇଛି। ମାନେ ପୁରା ସପ୍ତାହ ସାରା ମଣିଷ ଅଫିସ ଯାଇ ଯାଇ ଆସି ଆସି ମାନେ ଭାବିଥିଲେ କି ସଣ୍ଡେରେ ଟିକେ ଚିକେନ ବନେଇକି ଭଲସେ ଖାଇବୁ ଏସେ ଭାବିଥିଲୁ। କିନ୍ତୁ ଦେଖିଲା ବେଳକୁ ମୋ ମା ଫୋନ କରି କହିଲା କି ସଣ୍ଡେରେ ପଡୁଛି ସଂକ୍ରାନ୍ତି ଆଇଁଷ ଖାଇବନି। ଭାଇ କଣ କରିବୁ ପୁଣି ଶୁକ୍ରବାର ଦିନ ରାତିକି କହୁଛି। ଆଉ ଆମେ ତ ମାନେ ଏମିତି ଅଛୁ 4 ଜଣ କି ମୋ ବଡ ଭଉଣୀ ମୋ ଉପର ଭଉଣୀ ଯିଏ ସେ ଚିକେନ ଖାଇବନି, ମୁଁ ମଟନ ଖାଇବିନି, ଆମେ 2 ଜଣ ମିଶି ମାଛ ଖାଇବୁନି। ମାଛ ମତଲବ ଯୋଉ ବଡ ମାଛ ଛୋଟ ମାଛ ସେଇ ମାଛ ଚିଙ୍ଗୁଡି ଆମେ ଖାଉ, ଚିଙ୍ଗୁଡି ଟା ଭଲ ଲାଗେ। ଆଇନ ସମସ୍ତଙ୍କୁ ଭଲ ଲାଗେ ଚିଙ୍ଗୁଡି ମାଛ ଯାଉଛି ଫେର ଚିଙ୍ଗୁଡି ଆମକୁ ଭଲ ଲାଗେ ଆମେ ଚିଙ୍ଗୁଡି ଖାଉ। ତ ସେଥିପାଇଁ ଲାଷ୍ଟ ଅପସନ ଗୋଟେ ଯୋଉଟା ଆମେ 4 ଜଣ ଖାଇବୁ ଅଣ୍ଡା ଖାଇବାକୁ ଇଚ୍ଛା ନଥିଲା। ସେଥିପାଇଁ ମୋ ସାନ ଭଉଣୀ ଯାଇ ଚିଙ୍ଗୁଡି ନେଇ ଆସିଲା, ମୋ ଭଉଣୀ ଏଇଠି ତାକୁ ବଢିଆ ଅଦା ରସୁଣ ପେଷ୍ଟ ଦେଇକି ତରକାରୀ ମସ୍ତ ବାଲା ଗୋଟେ ବନେଇଲା। ମୁଁ କଣ କରୁଛି ମୁଁ ପୁଣି କହିଛି ଚିଙ୍ଗୁଡି ବନେଇଥିବ କିନ୍ତୁ ଆସିଲା ବେଳକୁ ମୋ ସାଙ୍ଗ ସହିତ ଆସିଲି। ତ ଆମେ 2 ଜଣ ଦେଖାହେଲୁ ସପିଙ୍ଗ ପାଇଁ ଟିକେ ଯାଇଥିଲୁ ଡ୍ରେସ କିଣିକି ଆସିଲା ବେଳକୁ କହିଲେ ଚାଲ ଟିକେ କଣ ଖାଇକି ଯିବୁ ଭୋକ ଲାଗିଲାଣି ତ ଆମେ ସେଠି ଗୋଟେ କ୍ୟାଫେ ଥିଲା କ୍ୟାଫେକୁ ପଳେଇଲୁ। ସିଜଲର ସମଥିଙ୍ଗ ଟିକେ ଖାଇ ଦେଇକି ପଳେଇ ଆସିଲୁ ତ ମତେ ଆଉ ଭୋକ ଲାଗିଲାନି 9ଟା ବେଳେ ଖାଇକି ଆସିବୁ କୁଆଡେ ଭୋକ ଲାଗିବ। ଫିର ବି ଚିଙ୍ଗୁଡି ଲୋଭରେ ମୁଁ ବସିଲି ଅଳ୍ପ ହଉ ପଛେ ଖାଇଲି କିନ୍ତୁ ମୁଁ ମିସ୍ କରିଦେଲି ମାନେ ଏତେ ଭଲସେ ଖାଇପାରିଲିନି।